ରାଜ୍ୟକୁ ପୁଣିଥରେ ଶୀତଲହରୀ ଫେରିଛି। ଆଗାମୀ 3 ଦିନ ଯାଏ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତଲହରୀ ଜାରି ରହିବ। ତେବେ ସୁବର୍ଣ୍ଣପୁର ଯିବା, ଆମ ପ୍ରତିନିଧି ସତ୍ୟବ୍ରତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସତ୍ୟବ୍ରତ, ଯଦି ଦେଖିବା ବର୍ତ୍ତମାନ ସୁବର୍ଣ୍ଣପୁରରେ ପାଣିପାଗ କିଭଳି ରହିଛି, କେମିତି ଶୀତ ଅନୁଭୂତି ହେଉଛି? ହଁ, ଦେଖନ୍ତୁ କମଳାକାନ୍ତ, 2 ଦିନ ହେଲା ଶୀତର ପ୍ରକୋପ ଟିକେ ବଢ଼ିଛି, ଜାଡ଼ ହେଉଛି, ଜାଡ଼ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ହାତ ଗୋଡ଼ ସବୁ ମରିଯାଉଛି ଯାହା ଶୀତ ଜାଡ଼ ପାଇଁ, ଏବଂ କନକନି ଶୀତରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସବୁବେଳେ ନିଆଁର ଆଶ୍ରୟ ନେଉଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ତାମାନେ କୁହୁଡ଼ି ମଧ୍ୟ ଆରମ୍ଭ ହୋଇଗଲାଣି, କୁହୁଡ଼ି ପଡ଼ିବା ଧୀରେ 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 କୁହୁଡ଼ିର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ଏବଂ ଶୀତ ଯଦି ଦେଖିବା ଶେଷ 2 ଦିନରେ ପାଖାପାଖି ପାରଦ 10ରୁ ତଳେ ରହିଛି, ଏବଂ ଗତକାଲି ଯଦି ଦେଖିବା ଗତକାଲି 9 ଡିଗ୍ରୀ ସେଲସିୟସ ଥିଲା ସର୍ବନିମ୍ନ ତାପମାତ୍ରା ରାତିର। ତ ଶୀତକୁ ନେଇ ଲୋକେ ଟିକେ ଚିନ୍ତିତ ଅଛନ୍ତି, ଆହୁରି 2 ଦିନ ଶୀତ ହେବ ବୋଲି ଯାହା ପାଣିପାଗ ବିଭାଗ ଅନୁମାନ କରୁଛି, ଏବଂ ଲୋକେ ନିଆଁର ଆଶ୍ରୟ ନେଇଛନ୍ତି। ସିଧାସଳଖ କିଛି ଲୋକ ଅଛନ୍ତି ଆଲୋଚନା କରିବା କିଭଳି ଶୀତ ରହିଛି, କିଭଳି ଅନୁଭୂତ ହେଉଛି ଶୀତ, ଏବଂ ଆଜ୍ଞା କେନ୍ତା ଶୀତ ହେଉଛି 2 ଦିନ ହେଲାଣି? ଆଜ୍ଞା ବହୁତ ଶୀତ ହେଉଛି, ଶୀତ ତ ବହୁତ ହେଉଛି, ଗୋଡ଼ ମାନେ ପୁରା କନକନେ ଯାଉଛି, ଆଉ କୁହୁଡ଼ି ଢାକୁଛି। ମଝିରେ ବର୍ଷା ହେଇଥିଲା, ଶୀତ ଟିକେ କମିଥିଲା, ଇହାଦେ ଫେର କେନ୍ତା? ମଝିରେ ତ ବର୍ଷା ହେଲା, ଯେମିତି ତ ଟିକେ ଓଲ୍ ଛାଡ଼ିଲା ବେଳକୁ ତ ଶୀତ ହେଉଛି ଆଉ। ଆଜ୍ଞା ଶୀତ 2 ଦିନ ହେଲା, ଶୀତ ପ୍ରବଳ ହେଉଛି, ଆପଣମାନେ କେମିତି କରି ତାମାନେ ସକାଳେ କାଟୁଛନ୍ ଏବଂ ସନ୍ଧ୍ୟା ସମୟରେ କେତେ ଟାଇମ୍ରୁ ଆମର ଶୀତ ଆରମ୍ଭ ହେଉଛି? ଶୀତ ତ ଆଜ୍ଞା ବଢ଼ି ଚାଲିଛି, ଏଇଟା ବର୍ଷା ଛାଡ଼ିଲା ପରେ ଆଗକୁ ଶୀତ ବଢ଼ିବ ବୋଲି ସମ୍ଭାବନା ଅଛି। ବହୁତ କଷ୍ଟ ହେଉଛି ସକାଳୁ ଉଠିବାଟା, କୁହୁଡ଼ି ବି ଢାଙ୍କି ରଖିଛି, ଆଉ ଶୀତ ଆଗକୁ ବଢ଼ିବ ବୋଲି ଜଣାପଡ଼ୁଛି। ଆଜ୍ଞା ଶୀତ କେନ୍ତା ହେଉଛି, ଆପଣମାନେ ଇହାଦେ ନିଆଁ ତାପୁଛନ୍ତି, ତମେ କେନ୍ତା ଲାଗୁଛି ଶୀତ? ସବୁଦିନଠୁ ତ ଆଜି ଅଧିକା ଥଣ୍ଡା ବଢ଼ିଛେ, ଆର୍ ଥଣ୍ଡାରେ ରହିନା ହବ, ସେଥିରେ ନିଆଁ ନୁଇଁ ଜାଲିକିରି। ଦେଖନ୍ତୁ କମଳାକାନ୍ତ, ଯାହା କହୁଥିଲେ ସକାଳୁ ଶୀତର ପ୍ରକୋପ ବଢ଼ିଛି, ହାତ ଗୋଡ଼ ମରିଯାଉଛି, ଏବଂ ସେଥିପାଇଁ ନିଆଁ ପଉଁଛନ୍ତି ଲୋକମାନେ ଏବଂ ଗରମ ଚାହାର ବି ମଜା ନେଉଛନ୍ତି। ନିହାତି କୁହୁଡ଼ି ବି ପଡ଼ିଛି ଏବଂ ଶୀତ ବି ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ, ସୁବର୍ଣ୍ଣପୁରରୁ ସିଧାସଳଖ ଦୃଶ୍ୟ ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ।